ଦିନ ଯେତେ ପାଖଉଛି ରାଜ୍ୟ ରାଜନୀତି ସେତେ ସରଗରମ ହେଉଛି। ତାତୁଛି ନିର୍ବାଚନ ମଣ୍ଡଳୀ, ଏହାରି ଭିତରେ ବିଜେଡି ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ବାନ୍ଧି ରଖିବାକୁ କରୁଛି ପ୍ରୟାସ। ବରିଷ୍ଠ ନେତାଙ୍କୁ ସାରଥି କରି ବିଜେଡି ଓହ୍ଲାଇଛି ମଇଦାନକୁ, ଆଉ ଏହାକୁ ଦେଖି ଗର୍ଜନ କରୁଛି ବିରୋଧୀ ଦଳ। ବିଜେଡିର ପୁରୁଖା ନେତା ସମୀର ଦାସ ବେଶ ଜଣାଶୁଣା, ହେଲେ ନିକଟରେ ବିଜେଡି ତାଙ୍କୁ ଦେଇନଥିଲା ଟିକେଟ। ଏହାକୁ ନେଇ ବିରୋଧୀ ଚର୍ଚ୍ଚା କରିବା ସହ ବେଶ ପରିହାସ କରୁଥିଲେ। ସମୀର କୁଆଡ଼େ ବିଜେଡି ଛାଡ଼ି ବିରୋଧୀରେ ମିଶିବେ ବୋଲି ଆଲୋଚନା ବି କରୁଥିଲେ, ହେଲେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସମୀରଙ୍କୁ ଉଚ୍ଚ ସ୍ଥାନରେ ବସାଇଛନ୍ତି, ଦେଇଛନ୍ତି ବଡ଼ ଦାୟିତ୍ୱ। ଏହାକୁ ନେଇ ମୁହଁ ବନ୍ଦ ହୋଇଯାଇଛି ବିରୋଧୀଙ୍କର। ଟିକେଟ୍ ସିନା ମିଳିଲାନି ସମୀରଙ୍କୁ, କିନ୍ତୁ ମିଳିଛି ବଡ଼ ଦାୟିତ୍ୱ। ଢେଙ୍କାନାଳ ନିର୍ବାଚନ ମଙ୍ଗ ଧରିବେ ବରିଷ୍ଠ ବିଜେଡି ନେତା ସମୀର ରଞ୍ଜନ ଦାସ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକର ବଡ଼ ଦାୟିତ୍ୱ ମିଳିଲା ସମୀରଙ୍କୁ, ଏଇଠି ଜିତିବେ ଯୋଡ଼ି ଶଙ୍ଖକୁ ଟିକା ପିନ୍ଧାଇବେ ସମୀର। ତେବେ ସମୀରଙ୍କୁ ହଠାତ୍ ବଡ଼ ଦାୟିତ୍ୱ ମିଳିବା ପରେ ବିରୋଧୀଙ୍କ ମୁହଁ ତଳକୁ ହୋଇଯାଇଛି, କାରଣ ସେମାନେ ଚାହିଁଥିଲେ ସମୀର ବିଜେଡି ଛାଡ଼ି ଆମ ସହ ମିଶିବେ, ହେଲେ ବିଜେଡି ମୁଖିଆ ଭାଙ୍ଗିଦେଲେ ବିରୋଧୀଙ୍କ ସମସ୍ତ ଚକ୍ରାନ୍ତ। ଖାଲି ସେତିକି ନୁହେଁ, ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇଛି ବିଜେଡି। ତେବେ ନବୀନଙ୍କ ଏଭଳି କାମ ଦେଖି ଏବେ ଜଳକା ହୋଇ ଚାହିଁ ରହିଛନ୍ତି ବିରୋଧୀ। ଯାହା ଆଶା କରିନଥିଲେ ସମୀର ଓ ବିରୋଧୀ, ଆଜି ସେଇ କାମ କରି ଦେଖାଇଛନ୍ତି ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।